ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ଆଉ ଆଜି ହେଉଛି ଗୁରୁବାର ଦଶାବ୍ରତ, ଏବେ ଟାଇମ୍ ପାଖାପାଖି 6ଟା ହେବ, ତ ମୁଁ ଏବେ ଫାର୍ଷ୍ଟରେ ପୂଜା କରିଦେବି, ତାପରେ ରୋଷେଇ କରିବି, ତେବେ ଚାଲନ୍ତୁ। ଏଠି ମୁଁ ସୁଦଶାବ୍ରତ ଓଷା ପାଇଁକି ବାହାରେ ଝୋଟି ଚିତା ପକେଇଛି। ମୋତେ ଏଇ ଝୋଟି ଚିତା ପକେଇବାକୁ ବହୁତ ଭଲ ଲାଗେ, କିନ୍ତୁ ବାହାରେ ଯେହେତୁ ବେଶୀ ସ୍ପେସ୍ ନାହିଁ ସେଥିପାଇଁ ମୁଁ ସର୍ଟକଟ୍ରେ ପକେଇ ଦେଇଛି। ଆଉ ଏଠି ମୁଁ ଦେଖନ୍ତୁ ପୂଜା କରିକି ସାରିଲିଣି। ଏବେ ମୁଁ ପୂଜା କରିସାରିବା ପରେ ବ୍ରେକଫାଷ୍ଟ ତିଆରି କରିବା ପାଇଁକି ପ୍ରସ୍ତୁତ କରୁଛି। ଆଜି ମୁଁ ଭାବିଛି ଆଳୁ ମଟର ତରକାରୀ ଆଉ ପାଳଙ୍ଗ ଶାଗର ପରଟା କରିବା ପାଇଁ, ସେଥିପାଇଁ ମୁଁ ଏଠି ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ତେଲ ପକେଇ ନେଉଛି, ତାପରେ ମୁଁ ସେଥିରେ କିଛି ପଞ୍ଚଫୁଟଣ ପକେଇ ନେବି। ଏବେ ମୁଁ ସେଥିରେ ଅଦା ଆଉ ଜିରାର ପେଷ୍ଟ କରିକି ରଖିଥିଲି, ସେଇଟା ପକେଇ ନେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ନେଇଯିବା, ଲଙ୍କା ଗୁଣ୍ଡ ନେଇଯିବା, ଧନିଆ ଗୁଣ୍ଡ ନେଇଯିବା, ଗରମ ମସଲା ଗୁଣ୍ଡ ବି ନେଇଯିବା। ତାପରେ ଆମେ ଭଲ ଭାବରେ ମସଲା ସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଟେ ଟମାଟୋ ମୁଁ ଏଠି ପକେଇ ନେଉଛି, ଆପଣ ଚାହିଁଲେ କାଟିକି ଟମାଟୋ ପକେଇ ପାରିବେ। ଦେଖନ୍ତୁ ଏଠି ମୁଁ ଢାଙ୍କୁଣି ବାହାର କରିକି ଟମାଟୋଟାକୁ ଟିକେ ପ୍ରେସ୍ କରି ନେଉଛି। ଏବେ ମୁଁ ସେଥିରେ ଆଳୁ ଆଉ ମଟରକୁ ପକେଇ ନେଉଛି। ଆଳୁ ମଟରକୁ ପକେଇ ସାରିବା ପରେ ମୁଁ ଭଲ ଭାବେ ଟିକେ ଗୋଳେଇ ନେବି, ଆଉ ତାପରେ ଢାଙ୍କୁଣି ଦେଇଦେବି, ଫଳରେ ମସଲାଟା ଆଳୁ ମଟର ସହିତ ଭଲ ଭାବରେ କଷି ହେଇଯିବ। ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ରଖି ନେଇଛି। ତରକାରୀଟାକୁ ଭଲ ଭାବରେ ମୁଁ ମଝିରେ ମଝିରେ ଗୋଳେଇ ନେଉଛି, କାହିଁକି ନା କଡ଼େଇରେ ଲାଗିଯିବାର ବହୁତ ସମ୍ଭାବନା ଅଛି। ତରକାରୀଟାକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଢାଙ୍କୁଣି ଦେଇ ଦେଉଛି, ଆଉ ତା ଭିତରେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଉଛି। ଶାଗଟାକୁ ଆମକୁ ସବୁବେଳେ ଧୋଇକି କାଟିବାକୁ ହୁଏ, କାହିଁକି ନା କାଟି ସାରିକି ଧୋଇଲେ ବେଶୀ ପାଣି ବାହାରି ଥାଏ, ସେଥିପାଇଁ ପ୍ରଥମେ ଧୋଇକି ଶାଗଟାକୁ କାଟିବା ଦରକାର। ଏଠି ଦେଖନ୍ତୁ ମୁଁ ଶାଗଟାକୁ ଧୋଇକି କାଟି ସାରିବା ପରେ ଟିକେ ଭଲ ଭାବରେ ସିଝେଇ ଦେଉଛି। ସିଝେଇ ଦେଲେ ଶାଗର ଯୋଉ ସ୍ମେଲ୍ ଥାଏ ସେଇଟା ଟିକେ କିଛି ପରିମାଣରେ କମିଯିବ, କାହିଁକି ନା କିଛି ଲୋକଙ୍କୁ ଶାଗର ସ୍ମେଲ୍ରେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ତାକୁ ଟିକେ ସିଝେଇ ଦେଲେ ତାର ସ୍ମେଲ୍ଟା ଚାଲିଯିବ, ଫଳରେ ଆମକୁ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ ତରକାରୀଟା କଷିବା ପରେ ମୁଁ ସେଥିରେ ପାଣି ଦେଇଦେଲି, ତାପରେ ପାଣି ଦେଇସାରିବା ପରେ ତରକାରୀଟାକୁ ଭଲ ଭାବରେ ଗୋଳେଇ ନେଇକି ଢାଙ୍କୁଣି ମୁଁ ଦେଇଦେଉଛି। ଏଠି ଶାଗଟା ବି ଆମର ଭଲ ଭାବରେ ହେଇଗଲାଣି, ମୁଁ ଏବେ ଗୋଟେ ପାତ୍ର ମଧ୍ୟକୁ ଶାଗକୁ ଛାଣି ନେଉଛି। ଏଠି ମୁଁ ଅଟା ବାହାର କରିକି ରଖିଛି, ସେଥିରେ ମୁଁ ଶାଗଟାକୁ ପ୍ରଥମେ ପକେଇ ନେଉଛି। ତାପରେ ଆମେ ସେଥିରେ 2 ଚାମଚ ତେଲ ଦେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇ ନବା, ଏଠି 1 ଚାମଚ ପାନ ମଧୁରୀ ପକେଇ ଦଉଛି ଅଧିକା ଟେଷ୍ଟି ଲାଗିବା ପାଇଁକି ପରଟାଟା। ପାନ ମଧୁରୀ ଲୁଣ ପକେଇ ସାରିବା ପରେ ଆମେ ସାମାନ୍ୟ ପାଣି ନେଇକି ଭଲ ଭାବରେ ଟିକେ ଚକଟି ନବା। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଅଟାକୁ ଚକଟି ନେଇ ସାରିଲିଣି। ଏଠି ଆଳୁ ମଟରର ତରକାରୀଟା ବି ପ୍ରସ୍ତୁତ ହେଇଗଲାଣି।
ମୁଁ ଏବେ ଧନିଆ ପତ୍ର ପକାଇ ନେଉଛି, ଆଉ ଆପଣ ଚାହିଁଲେ ଏହାକୁ ପିଆଜ ରସୁଣ ଦେଇକି ମଧ୍ୟ କରିପାରିବେ। ମୁଁ ଏଇଟାକୁ ବିନା ପିଆଜ ରସୁଣରେ କରିଛି, ଏମିତି ଥରେ ଖାଇକି ବି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆକୁ ବେଲି ଦବା, ଆଉ ଥରେ ଟିକେ ଭଲ ଭାବେ ଆକୁ ହାତରେ ଚକଟି ନବା, ତାପରେ ଆକୁ ଭଲ ଭାବରେ ବେଲି ନବା। ଏ ପାଳଙ୍ଗ ପରଟାଟା ଖାଇବାକୁ ଯେତିକି ଟେଷ୍ଟି, ବହୁତ ହେଲ୍ଦି ବି। ସବୁ ପରଟାକୁ ବେଲି ସାରିବା ପରେ ମୁଁ ଏଠି ତାୱା ଗରମ କରି ନେଇଥିଲି। ଏବେ ତାୱା ଗରମ ହେଲା ପରେ ମୁଁ ଏବେ ପରଟା ଗୁଡ଼ିକୁ କରିନେବି। ଦେଖନ୍ତୁ ମୁଁ ଏଠି ସବୁତକ ପରଟା ପ୍ରସ୍ତୁତ କରିନେଲି, ଆପଣମାନେ ଘରେ ନିଶ୍ଚିତ ତିଆରି କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଏଠି ଦେଖନ୍ତୁ ମୋ ସ୍ୱାମୀ ଏଠି ଖାଉଛନ୍ତି, ତାଙ୍କୁ ବିଲକୁଲ ବି ଶାଗ ଭଲ ଲାଗେନି। ଏମିତି ପରଟା କିମ୍ବା କିଛି ଶାଗରେ ଛଣାଛଣି କଲେ ସେ ବହୁତ କଷ୍ଟରେ ଜବରଦସ୍ତି ଖାଇଦିଅନ୍ତି। ତାଙ୍କ ଫେସ୍ ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ସେ କେତେ କଷ୍ଟରେ ଖାଉଛନ୍ତି।